ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଆସିଲା ଖୁସି ଖବର। 20 ତାରିଖରୁ ସମସ୍ତଙ୍କୁ ମିଳିପାରେ 3000 ଭତ୍ତା ଟଙ୍କା, ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। ଏପଟେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ସମସ୍ତ ବାର୍ଦ୍ଧକ୍ୟ ଲୋକଙ୍କୁ 1000 କିମ୍ବା 1200 ଟଙ୍କା ବଦଳରେ 3000 ଟଙ୍କା ଭତ୍ତା ପ୍ରଦାନ କରିବ। କିନ୍ତୁ ସରକାର ଗଠନ କରିବା ପରେ କେବଳ 80 ବର୍ଷରୁ ଅଧିକ ବୟସ ଓ 80% ଦିବ୍ୟାଙ୍ଗ ଥିବା ବ୍ୟକ୍ତିଙ୍କୁ ଏବେ 3500 ଭତ୍ତା ମିଳୁଛି। 60 ବର୍ଷରୁ 80 ବର୍ଷର ଲୋକଙ୍କୁ ମିଳୁନି 3000 ଭତ୍ତା, ଯାହାକୁ ନେଇ ଓଡ଼ିଶାରେ ଏବେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଆସନ୍ତା 20 ତାରିଖ ଠାରୁ ଓଡ଼ିଶାରେ 3000 ବର୍ଦ୍ଧିତ ଭତ୍ତା ଟଙ୍କା ଦେବା ପାଇଁ ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ଆସନ୍ତାକାଲି ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ସମସ୍ତଙ୍କୁ 3000 ଭତ୍ତା ମିଳିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ବ୍ୟାଟିଂ କରି 20 ଓଭରରେ 117 ରନ କରିଥିଲା ଦକ୍ଷିଣ ଆଫ୍ରିକା ଦଳ। ଏହାରି ଜବାବରେ ଭାରତୀୟ ଦଳ 15.5 ଓଭରରେ 3 ୱିକେଟ ହରାଇ 120 ରନ ସଂଗ୍ରହ କରି ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କହିଲେ, ନବୀନ ବାବୁ ବହୁତ ଧନୀ, ତାଙ୍କର ଦରମା ଟଙ୍କା ଦରକାର ନାହିଁ ଏବଂ ନବୀନ ପଟ୍ଟନାୟକ କେବଳ ଦରମା ଟଙ୍କାକୁ ନେଇ ରାଜନୀତି କରୁଛନ୍ତି ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷା ପାଇଁ ବୋର୍ଡର କଡ଼ା ଚେତାବନୀ। ପ୍ରଥମ ଥର ପାଇଁ ସବୁ କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ଲାଇଭ୍ ସିସିଟିଭି କ୍ୟାମେରାରେ କେଉଁମାନେ କପି କରୁଛନ୍ତି, ତାହା ରୋକାଯିବ। ଏପରି ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ମେଟ୍ରିକ ପରୀକ୍ଷା। ଚଳିତ ଥର 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ଧାନ କିଣା ତାରିଖ। ଚାଷୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 17 ତାରିଖ ପରିବର୍ତ୍ତେ ମାଲକାନଗିରି ଜିଲ୍ଲାରୁ 24 ତାରିଖରୁ ଧାନ କିଣାଯିବ। ସେପଟେ ମାଲକାନଗିରି ଜିଲ୍ଲାରେ ହିଂସାକାଣ୍ଡ ଘଟୁଥିବାରୁ ଆସନ୍ତା 24 ତାରିଖରୁ ମାଲକାନଗିରି ଜିଲ୍ଲାରୁ ଧାନ କିଣାଯିବ। ପରବର୍ତ୍ତୀ ଖବର, ଦେଶର ପେନସନଭୋଗୀଙ୍କ ନିବେଶ ନିୟମରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ନୂତନ ନିୟମ ଅନୁସାରେ ପେନସନ ପାଣ୍ଠିଗୁଡ଼ିକୁ ସେମାନଙ୍କ ପାଣ୍ଠିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଯାହା ସୁରକ୍ଷିତ ନିବେଶ ବିକଳ୍ପରେ ରଖିବାକୁ ପଡ଼ିବ, ଯାହାଦ୍ୱାରା କମ୍ପାନୀ ବୁଡ଼ିଗଲେ ମଧ୍ୟ ଲୋକଙ୍କର ପେନସନ ଟଙ୍କା ବୁଡ଼ିବ ନାହିଁ। ପରବର୍ତ୍ତୀ ଖବର, WWE ରେସଲିଂରୁ ଅବସର ନେଲେ ଜନ୍ ସିନା, ଜାରି ରଖିବେ ଫିଲ୍ମ କ୍ୟାରିୟର। ପରବର୍ତ୍ତୀ ଖବର, ନେପାଳରେ ବାଜିଲା ମୋଦିଙ୍କ ଡଙ୍କା। ଭାରତୀୟ ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏବେ ନେପାଳରେ ଚାଲିବ ଭାରତର 200 ଓ 500 ଟଙ୍କିଆ ନୋଟ। ପରବର୍ତ୍ତୀ ଖବର, ବନ୍ଧା ହେଲେ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାୟିକା ସୋନାଲିଙ୍କ ଅଭିଯୋଗ କ୍ରମେ ପୁରୀ ଜିଲ୍ଲା ପୋଲିସ ଶ୍ରୀକ୍ଷେତ୍ର ସାମନ୍ତରାୟକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ରାମଲୀଳା ମଇଦାନରେ କଂଗ୍ରେସ କଲା ବଡ଼ ଗର୍ଜନ। ନରେନ୍ଦ୍ର ମୋଦିଙ୍କୁ କହିଲା, ଭୋଟ ଚୋରି କରି ସରକାର ଗଠନ କରିଛି ବିଜେପି ବା ଏନଡିଏ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଭୋଟର କାର୍ଡରେ ବଡ଼ ତ୍ରୁଟି ଧରିଲା ଏଏସଆଇ। 85 ଲକ୍ଷ ମତଦାତାଙ୍କ ଭୋଟର କାର୍ଡରେ ତ୍ରୁଟି ରହିଛି। ପରବର୍ତ୍ତୀ ଖବର, ପିଏମ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଓଡ଼ିଶାର ପିଏମ କିଷାନ ଯୋଜନାର ଚାଷୀଙ୍କୁ ଦୁଇଟି କିସ୍ତିରେ 4000 ବଦଳରେ ମିଳିବ 8000 ଟଙ୍କା। ସଂସଦ ଭବନରୁ ବଡ଼ ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାସରେ ପିଏମ କିଷାନ ଯୋଜନାର ପାଖାପାଖି 10 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପ୍ରଦାନ କରିଥିଲେ। ସେପଟେ ଓଡ଼ିଶାର 35 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ପିଏମ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ବଦଳରେ ତିନୋଟି କିସ୍ତିରେ 12,000 ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା ଏବେ 22ତମ କିସ୍ତିରେ 2000 ବଦଳରେ 4000 ମିଳିବ। ସେହିପରି ଯେଉଁମାନଙ୍କୁ 21ତମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ 21ତମ ଓ 22ତମ କିସ୍ତିର 8000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ, ବିପଦରେ ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀ। ସେପଟେ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇଥିବାରୁ ଫାଟ ଦେଇ ଆନନ୍ଦ ବଜାର ମଇଳା ପାଣି ବହୁଛି, ଯାହାଦ୍ୱାରା ପୁରୀ ଶ୍ରୀମନ୍ଦିରକୁ ବିପଦ ମାଡ଼ି ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ନକ୍ସଲ ମୁକ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ସୂଚନା। ସେପଟେ ଓଡ଼ିଶାକୁ ନକ୍ସଲ ମୁକ୍ତ ଓ 2026 ମାର୍ଚ୍ଚ ସୁଦ୍ଧା ଭାରତକୁ ନକ୍ସଲ ମୁକ୍ତ କରାଯିବ। ସେଥିପାଇଁ ବଡ଼ ଅପରେସନ ଜାରି ରଖିଛି ଭାରତୀୟ ସେନା।